ହାଏ ସାଙ୍ଗମାନେ, ମୁଁ ମାମାନିସ୍ କିଚେନ୍। ତ ଆଜି ସୁନ୍ଦର ରେସିପିରେ ନେଇ ଆସି ଆଜି ଓଡ଼ିଆମାନଙ୍କ ଟ୍ରାଡ଼ିସନାଲ୍ ଦିବସ ଯାଇକି ଆଜି ପଖାଳ ଦିବସରେ ମୁଁ ଆଜି ସୁନ୍ଦର ରେସିପିଟେ ପଖାଳର କଂସାଟା ଆଜି ବନେଇଛି। ଆଉ ଖାସ କରି ଗୁରୁବାର, ତ ମୁଁ ସେଥିପାଇଁ ଭେଜ୍ର ହିଁ ପଖାଳ କଂସାଟି ମୁଁ ବନେଇଛି। ଆଉ ଏଇସବୁ ଜିନିଷ ହିଁ ପଖାଳରେ ମାନେ ଖାଇବା ବହୁତ ବଢ଼ିଆ ଲାଗେ। ଖାସ କରି ଦହି ପଖାଳ, ଛୁଙ୍କ ପଖାଳ ବହୁତ ଟେଷ୍ଟି ଆଉ ମୋର ବହୁତ ପସନ୍ଦ ପୁରା। ଏଇସବୁ ଜିନିଷ ପଖାଳରେ ବନେଇ ଖାଇବା ଆମର ଓଡ଼ିଆମାନଙ୍କର ଏଇଟା ହେଉଛି ବହୁତ ପସନ୍ଦର ଖାଦ୍ୟ, ଯାହାକି ହେଲ୍ଦି ଫୁଲ୍ ଖାଦ୍ୟ ପ୍ରଥମେ। ତ ଏଇଟା ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ମୁଁ ତ ବନେଇଥିଲି, ବହୁତ ଟେଷ୍ଟ ଲାଗିଲା। ଆଉ ହେଲା କି ପଖାଳ ମୁନ୍ଦେ ଖାଇଦେଲେ ଏତେ ଶାନ୍ତି ପୁରା କୁହନ୍ତୁନି, ଆଉ କିଛି ଆମ ଦରକାର ନାହିଁ। ତ ଚାଲନ୍ତୁ ଏବେ ଦେଖିବା କେମିତି ମୁଁ ବନେଇଛି। ମୁଁ ଛୋଟ ହାଣ୍ଡିଟେ ନେଇଯାଇଛି, ତା ଦେହରେ ପାଣି ମୁଁ ଗରମ କରିନେଇଥିଲି। ସେ ପାଣି ଗରମ ହେଇଗଲାଣି। ମୁଁ ଏବେ ଚାଉଳ ନା ଧୋଇ ନେଇଛି, ମୁଁ ଚାଉଳକୁ ପକାଇଦେବି ତା ଦେହରେ। ଧୋଇକିନା ପକାଇଦେବା ତା ଦେହରେ। ତାପରେ ମୁଁ ଘୋଡ଼େଇ ଦେଇଛି। ସେ ଫୁଟି ଆସିଲାଣି ଅଲରେଡ଼ି, ଫୁଟିକି ହୋଇଗଲାଣି ଦେଖନ୍ତୁ। ଏବେ ନା ଭାତଟା ମୁଁ ଗାଳି ନେବି, ପେଜଟା ବାହାର କରିନେବା। ତାପରେ ଆମେ ତା ଦେହରେ ନା ଅଳ୍ପ ପାଣି କରିଦେବା। ଏଠି ମୁଁ ଏଇଟା କାଢ଼ି ନେଇଛି, ଏଥିରକୁ ପାଣି ମିଶାଇଛି। ତାଜା ତାଜା ଦହି ଥିବ, ଦହି ତା ଦେହରେ ପକାଇକି ରଖିନେବେ ପକେଇ। ତାପରେ ମୁଁ ଛୁଙ୍କ ଇଏ କରିଦେଇଥିଲି, ତେଲ, ସୋରିଷ ଆଉ ଭୃସଙ୍ଗ ପତ୍ର, ଲଙ୍କା ଛୁଙ୍କ ଦେଇକି ପଖାଳଟା ଆମର ଫାଇନାଲ୍ ହେଇଗଲା। ଆମେ ରଖିନେବା। ତାପରେ ଆଉ ସବୁ ଜିନିଷ ବନେଇବା ପାଇଁ ଚାଲନ୍ତୁ। ମୁଁ କରେଇ ଏବେ ବସେଇ ନେଇଛି, ଅଏଲ୍ ପକାଇ ଦେଇଛି, ତା ଦେହରେ ସୋରିଷ ଆଉ ଲଙ୍କା ଆମର ପକାଇ ନେବା। ଆମର ଶାଗ ଭାଜିବା ପାଇଁକା ପଖାଳରେ ଆମର ସଜନା ଶାଗ, ଆମର ଓଡ଼ିଆମାନଙ୍କର ବହୁତ ପସନ୍ଦର ଶାଗ ଆମ ସଜନା ଶାଗ। ସଜନା ଶାଗ ଆଉ ପଖାଳ ଟିକେ ବଢ଼ି ଚୁରା, ଆଳୁ ଚକଟା ହେଇଗଲେ ଆମର କିଛି ଆଉ ଦରକାର ନାହିଁ। ତ ଦେଖନ୍ତୁ, ଶାଗ ଟିକେ ବର୍ତ୍ତମାନ ହେଇଗଲାଣି। ମୁଁ ଲୁଣ ପକାଇ ନେଇଛି ତା ଦେହରେ ସ୍ୱାଦ ଅନୁସାରେ। ତ ଭଲସେ ଭାଜି ନେବା, ପାଣି ଜମା ବି ଦେବେ ନାହିଁ, ଏମିତି ହିଁ ଭାଜି ନେବା। ଭାଜି ନେଇକିନା ତା ଦେହରେ ନଡ଼ିଆ ମୁଁ କରିକି ରଖିଥିଲି, ମୁଁ ନଡ଼ିଆ ପକାଇଦେଲି। ଆଉ ନଡ଼ିଆ, ମୁଗ ଡାଲି ମୁଁ ସିଝେଇ ନେଇଥିଲି, ମୁଗ ଡାଲିକି ପକାଇଦେଲି। ମୋ ସଜନା ଶାଗରେ ମୁଗ ଡାଲି ଆଉ ନଡ଼ିଆ ପକାଇକି କଲେ ବହୁତ ଟେଷ୍ଟ ଆଉ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ। ଆମ ପ୍ରାୟ ଓଡ଼ିଆମାନେ ଏମିତି ମୁଗ ଡାଲି ଆଉ ନଡ଼ିଆ ପକାଇକି ବନାନ୍ତି। ହେଇଗଲାଣି ଆମର ଅଲରେଡ଼ି ଶାଗ। ଆମେ ତାକୁ ନା ଗୋଟେ ଜାଗାକୁ କାଢ଼ି ନେବା। ଶାଗ ତାକୁ ପୋଛିକି କାଢ଼ି ନେଇକି କରେଇଟା ଧୋଇକି ରଖିଦେବି। ପୁଣି ଆମର ଆଳୁ ସିଝା ବସେଇଦେବି। ହେଇଗଲାଣି, କାଢ଼ି ନେବା ଏବେ ଆଳୁଟା। ଆଳୁଗୁଡ଼ା ସବୁ କାଢ଼ି ନେବା, ସାଇଡ଼୍ କରି ରଖିଦେବା। ତାପରେ କରେଇ ଧୋଇକିନା ମୁଁ ସୋରିଷ ତେଲ ଗରମ କରିଦେଇଛି ଟିକେ। ତା ଦେହରେ ମୁଁ ବଢ଼ି ନିଜେ ନିଜେ ଘରେ ବନେଇଥିଲି, ବଢ଼ି ପାରି ରଖିଥିଲି, ତ ମୁଁ ବଢ଼ିଟା ଟିକେ ଭାଜି ନେବା। ବଢ଼ି ଚୁରା ଟିକେ ପଖାଳରେ ହେଇଗଲେ ଆଉ କିଛି ଆବଶ୍ୟକ ନାହିଁ, ବହୁତ ଶାନ୍ତି ଲାଗିବ ଖାଇବା ପାଇଁ। ବହୁତ ପସନ୍ଦ ମୋତେ ବଢ଼ି ଚୁରା। ହେଇଗଲାଣି, ଭାଜିଲାଣି ବଢ଼ିଟା ଆମର, କାଢ଼ି ନେବା। ପୁଣି ତେଲ ପକାଇକି ମୁଁ ସୋରିଷ ଟିକେ ପକାଇ ନେଇଛି। ଆମର ଦେଶୀ ଟମାଟୋ ଥିବ, ମୁଁ ଦେଶୀ ଟମାଟୋକୁ ଭାଜି ନେବି ପୁରା। ହେଇଗଲାଣି ଭଜାଟା ଆମର, ଏବେ କାଢ଼ି ନେବା। ମୁଁ ବାଇଗଣ ମୁଁ ଗୋଟେ ନେଇଥିଲି, ଫାଳ ଫାଳକି ଭାଜି ମାନେ କାଟି ନେଇଛି। ତା ଦେହରେ ହଳଦୀ ଆଉ ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ ନା ଭଲସେ ତାକୁ ହାତରେ ନା ଭଲସେ ତାକୁ ଗୋଳେଇ ନେବା, ଏପଟ ସେପଟ ଟିକେ ଗୋଳେଇ ନେବା। ଗୋଳେଇକି ଗୋଟେ ତାୱା ବସେଇ ନେବା ଗ୍ୟାସ୍ରେ, ତେଲ ପକାଇକି ତା ଦେହରେ ଗୋଟା ଗୋଟା କରି ଭାଜି ନେବା। ଗୋଳେଇବେନି ଜମା, ଆରାମସେ ହେଇଯିବ। ତାକୁ ଏପଟ ସେପଟ ଲେଉଟେଇ ଦେବା। ବାଇଗଣଟା ଆମର ବଢ଼ିଆ ଆମର ହେଇଯିବ। ଅଲରେଡ଼ି ହେଇଗଲାଣି ମୋର, ପୁରା ପୋଡ଼ ପୋଡ଼ ଟାଇପ୍ର ହେଇଯିବ, ବଢ଼ିଆ ଆମର ହେଇଗଲାଣି। କାଢ଼ି ନେବା। ତାପରେ କରେଇ ବସିନା ପୁଣି ତେଲ ଟିକେ ପକାଇ ନେବା। ସେମ୍ ସୋରିଷ ଆଉ ଲଙ୍କା ଟିକେ ଛାଡ଼ିବା। ଆଉ ବିନ୍, ଆଳୁ ଆଉ ଆମର ମଟର ରଖିଥିବା, ତାକୁ ନା କାଟିକି ରଖିଥିବା, ତାକୁ ଭାଜିବା। ଭଜା ଟିକେ ହେଲେ ବହୁତ ବଢ଼ିଆ ଲାଗିବ। ତା ଦେହରେ ହଳଦୀ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଆମର ଲୁଣ ପକାଇ ନେବା। ତାକୁ ଭଲସେ ନା ଘାଣ୍ଟି ନେବା, ଘାଣ୍ଟି ନେବା ଟିକେ। ୟାକୁ ସିଝିବା ପାଇଁ ଘୋଡ଼େଇକି ଆମର ରଖିନେବା ଟିକେ। ସାଙ୍ଗେ ସାଙ୍ଗେ ତ ଘୋଡ଼େଇକି କାଢ଼ିଦେବେ, ବେଶୀ ଘୋଡ଼େଇବେନି, ନହେଲେ ଅଧିକ ସିଝାଳି ହେଇଯିବ, ଭଜାଟା ଭଲ ଲାଗିବନି। ଦେଖନ୍ତୁ, ହେଇଗଲାଣି ଭଜାଟା, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ଏତେ ଟେଷ୍ଟ ହେଇଛି। ବିନ୍ ଆଳୁ ଭଜାଟା ଆମର ବହୁତ ଟେଷ୍ଟ ଆଉ ବହୁତ ସୁନ୍ଦର ଦେଖାହେଉଛି ମଧ୍ୟ। ଏଟାକୁ କାଢ଼ି ନେବା, ରଖିନେବା। ମୁଁ ଯେଉଁ ଆମର ବଢ଼ିଟା ଭାଜି ନେଇଥିଲି, ତା ଦେହରେ ଲଙ୍କା ଆଉ କଞ୍ଚା ଲଙ୍କା ଛେଚିକି ରଖିଦେବା, ଛେଚିବା ତାକୁ ବଢ଼ିଟାକୁ। ତାପରେ ମୁଁ ଲୁଣରେ ତେଲ, ଲଙ୍କା ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକାଇକିନା ତାକୁ ଚକଡ଼ି ନେବା। ଆଳୁଟାକୁ ଭଲସେ ଚକଡ଼ି ନେବା। ହେଇଗଲା ଫାଇନାଲି। ମୁଁ ଗୋଟେ କଦଳୀ ପତ୍ରରେ ସର୍ଭ କରିନେଇଛି ଦହି ପଖାଳ, ତାପରେ ଆଳୁ, ତାପରେ ବଢ଼ି ଚୁରା, ଆମର ଟମାଟୋକୁ ଯେଉଁ ଭାଜିଥିଲି ମୁଁ ଧୋଇ ନେଲି, ଆଉ ବାଇଗଣ ଯେଉଁ ତ ଭାଜିଥିଲି ଦେଖନ୍ତୁ, ତାପରେ ବିନ୍ ଆଳୁ ଭଜା, ମଟର ଯେଉଁ ଭାଜିଥିଲି। ଆଉ ଶାଗ ଭଜାଟା ଏଇଟା କାକୁଡ଼ି ନା କାଟିକି ମୁଁ ନେଇଯାଇଛି। ତ ଏତେ ସୁନ୍ଦର ପଖାଳଟା ଲାଗିବ, ଆପଣ ଖାଇବେ, ଏତେ ଶାନ୍ତି ପୁରା କୁହନ୍ତୁନି। ପୁରା ହେଲ୍ଦିଫୁଲ୍ ଖାଦ୍ୟ ଏଇଟା। ଆମର ଆଉ କିଛି ଦରକାର ନାହିଁ। ଏଇ ହିଁ ଭେଜ୍ର ପଖାଳ, ପୁରା ଦହି ପଖାଳ ଆଉ ଏସବୁ ଜିନିଷ ଆମର ପଖାଳ ହେଇଗଲେ, ବଢ଼ି ଚୁରା, ବାଇଗଣ ଭଜା, ଏସବୁ ଜିନିଷ ହେଇଗଲେ, ଆଳୁ ଚକଟା ଆଉ ସବୁ ଶାଗ ଭଜା, କାକୁଡ଼ି, ଏସବୁ ହେଇଗଲେ ବହୁତ ଶାନ୍ତି ଲାଗିବ ଖାଇବା ପାଇଁକା। ତ ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।